ସମ୍ଭବ ଥିଲା ଅସ୍ତିମ ସୂର୍ଯ୍ୟର ଅରୁଣିମାକୁ ସାଥୀ ହୋଇ ଦେଖିବା। ପରେ ସନ୍ଧ୍ୟା ଆକାଶ ତଳେ ପାଖାପାଖି ବସି ଜହ୍ନକୁ କାହ୍ନା ଆଉ ତାରାଙ୍କୁ ଗୋପୀ ସଜେଇ ନୂଆ ଏକ ପ୍ରେମ କାହାଣୀ ରଚିବା। ସମ୍ଭବ ଥିଲା ପାହାନ୍ତି ପ୍ରକୃତିର ଶୀତଳ ସ୍ପର୍ଶକୁ ସାଥୀ ହୋଇ ଉପଭୋଗ କରିବା। ଆଉ ସେଥିପାଇଁ ତୁମେ ମୋତେ ଭୋର 4ଟାରୁ ଉଠେଇବା, ପୁଣି ସୂର୍ଯ୍ୟକୁ ଶୁଭ ସକାଳ କହିବା ପାଇଁ ହାତରେ ହାତ ଛନ୍ଦି ତୁମ କାନ୍ଧରେ ମୁଣ୍ଡ ରଖି ଉଷାର ପହିଲି କିରଣକୁ ଅପେକ୍ଷା କରିବା। ସମ୍ଭବ ଥିଲା ନୀଳ ଆକାଶର ଶୂନ୍ୟତା ତଳେ, କେବେ ସେଇ ନିର୍ଜନ ବେଳାଭୂମିରେ ତ କେବେ ଏକାକୀ ଝରଣାର ସେଇ ବଡ଼ ପଥର ଖଣ୍ଡ ଉପରେ ଜୀବନର ସଂଜ୍ଞା ଖୋଜିବା। ସମ୍ଭବ ଥିଲା ସାରା ଜୀବନର ସବୁଯାକ ମୁହୂର୍ତ୍ତ ସାଥୀ ହୋଇ କାଟିବାର ପ୍ରତିଶ୍ରୁତି ଦେବା। ତାହେଲେ କ'ଣ ହେଲା? ସବୁ ସମ୍ଭବକୁ ଅସମ୍ଭବ କରି ପ୍ରତିଶ୍ରୁତି ସବୁ ସ୍ମୃତି କରିଦେଲ ଯେ। ଯେବେ ମୁଁ କହୁଥିଲି ଏସବୁ ସମ୍ଭବ ନୁହେଁ, ତୁମେ ତ ସାନ୍ତ୍ୱନା ଦେଇ କହିଥିଲ ଯେ ଅପେକ୍ଷା କର, ପ୍ରକୃତ ପ୍ରେମ ପାଇଁ କିଛି ବି ଅସମ୍ଭବ ନୁହେଁ। ତାହେଲେ ମୁଁ ଏବେ କ'ଣ ଭାବିବି କହିଲ? ଯେ ଅପେକ୍ଷାର ଏ ଯାଏ ଅନ୍ତ ହେଇନି? ନା ପୁଣି ଆମ ପ୍ରେମ ଅପ୍ରାକୃତ ଥିଲା?